ବିଜ୍ଞାନ ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଦୀପକ କୁମାର ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଙ୍ଗାରୀର ସହକାରୀ ଶିକ୍ଷକ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନର ଏକ ସୁନ୍ଦର ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ପଢ଼ିବା। ପଢ଼ିବା ତ? ଠିକ୍ ଅଛି। ତାହେଲେ ତୁମେମାନେ ପ୍ରଥମେ ମୋତେ କୁହ, ତୁମ ଚତୁଃପାର୍ଶ୍ୱ ବା ତୁମ ପରିବେଶରେ ତୁମେ କ'ଣ କ'ଣ ସବୁ ଦେଖିଥାଅ? ଗୋଟିଏ ଗୋଟିଏ ଜିନିଷର ନାଁ କହିବ, ଜଣ ଜଣ କରି କହିବ। କୁହ, କ'ଣ କ'ଣ ଦେଖିଥାଅ? ଗାଡ଼ି, ହଁ, ସାଇକେଲ, ଉଡ଼ାଜାହାଜ, ପାହାଡ଼ ଆଉ ସୂର୍ଯ୍ୟ, ନଦୀ। ବାସ୍, ତାହେଲେ ତୁମେ ବହୁତ ଗୁଡ଼ିଏ ଜିନିଷର ନାଁ ତୁମେ ଜାଣିଛ ଆଉ କହି ବି ପାରିଲ। ତାହେଲେ ଠିକ୍ ଅଛି। ଏଇ ଯେଉଁ ଜିନିଷ ଗୁଡ଼ିକର ନାଁ କହିଲ, ଆକୁ ଆମେ ତାକୁ ଏଇ ଜିନିଷ ଗୁଡ଼ିକୁ ବସ୍ତୁ ବୋଲି କହିଥାଉ। ବୁଝିପାରିଲ? ତାହେଲେ ଆମେ ଆଜି ତୁମ ଶ୍ରେଣୀ ବିଜ୍ଞାନର ସେଇ ବସ୍ତୁ ଗୁଡ଼ିକର ପ୍ରକାରଭେଦ ବିଷୟରେ ଜାଣିବା। ବୁଝିପାରିଲ? ତାହେଲେ ପିଲାମାନେ, ଆମେ ଏଇ ଚିତ୍ରଟିକୁ ଦେଖିବା। ଗୋଟେ ପରିବେଶର ଚିତ୍ର ଅଙ୍କନ ହୋଇଛି। ଏଇ ଚିତ୍ରରେ ତୁମେ କ'ଣ କ'ଣ ସବୁ ଦେଖୁଛ, ଗୋଟେ ଗୋଟେ କରି କହିବ। ତାହେଲେ ଏ ଚିତ୍ରରେ, ହଁ, ପାହାଡ଼ ଅଛି, ଘର ଅଛି, ଆଉ କ'ଣ ଅଛି? ଘର ଅଛି, ହଁ, ବିଦ୍ୟାଳୟ ଅଛି, ଟ୍ୟୁବୱେଲ୍ ଅଛି, ଗାଈ ଗୋରୁ ଚରୁଛନ୍ତି, ଚାଷ ଜମି ଅଛି, ରାସ୍ତା ଅଛି, ଡଙ୍ଗା ଅଛି, ହଁ, ସୂର୍ଯ୍ୟ ବି ଅଛି। ବାସ୍, ତାହେଲେ ବହୁତ ଜିନିଷ ଆ ଦେହରେ ଅଛି ବୋଲି ତୁମେ ଜାଣିପାରିଲ। ତାହେଲେ ଇଏ ହେଉଛି ଆମର ଗୋଟେ ପରିବେଶ। ଏଇ ପରିବେଶ ମଧ୍ୟରେ ଏଇଭଳିଆ ସବୁ ଜିନିଷ, ଆମ ଚତୁଃପାର୍ଶ୍ୱରେ ଏଇଭଳିଆ ସମସ୍ତ ଜିନିଷ ଥାଏ, ଯାହାକୁ ଆମେ ଗୋଟେ ଗୋଟେ ବସ୍ତୁ ବୋଲି କହିଥାଉ। ମାନେ ତୁମେ ଯେଉଁ ବସ୍ତୁ ଗୁଡ଼ିକ ସବୁ ଦେଖିଲ, ସେଗୁଡ଼ିକ ସବୁ ଏକା ପ୍ରକାର କି? ନାଇଁ ନା, ସେମାନେ ତାଙ୍କର ରଙ୍ଗ, ଆକାର, ଆକୃତି ଏ ଅନୁସାରେ ଏଗୁଡ଼ା ସବୁ ଭିନ୍ନ ଭିନ୍ନ ହୋଇଥାନ୍ତି। କାହିଁକି ନା ଆମେ ପାଣି ପିଇବା ପାଇଁ ସାଧାରଣତଃ ପ୍ଲାଷ୍ଟିକ୍ କିମ୍ବା ଧାତବ ତିଆରି ଗ୍ଲାସ୍ରେ ପାଣି ପିଇଥାଉ। ତା ବଦଳରେ ଆମେ କାଗଜରେ ତିଆରି ଗ୍ଲାସ୍ରେ ପାଣି ପିଇପାରିବା କି? ପିଇପାରିବା ନାହିଁ। ସେହିପରି ଆମେ ରୋଷେଇ କରିବା ପାଇଁ ଧାତବ ହଣ୍ଡା ବା ମାଟି ହଣ୍ଡାରେ ବା ହାଣ୍ଡିରେ ରୋଷେଇ କରିଥାଉ। ତା ବଦଳରେ ଆମେ କପଡ଼ାରେ ତିଆରି ହଣ୍ଡାରେ ଆମେ ରୋଷେଇ କରିପାରିବା କି? କରିପାରିବା ନାହିଁ। କାରଣ ଇଏ ସବୁଯାକ ବସ୍ତୁର ଗୁଣ ହେଉଛି ଅଲଗା ଅଲଗା। ସେହିପରି ଆମେ ଖାଦ୍ୟ ଖାଇବା ପାଇଁ ଭାତ, ଡାଲି, ଗହମ, ରୁଟି, ମାଛ, ମାଂସ, ସୋୟାବିନ୍ ଇତ୍ୟାଦି ବହୁତ ପ୍ରକାର ଜିନିଷକୁ ଖାଦ୍ୟ ଖାଇଥାନ୍ତି। ସେହିପରି ଆମେ ପିନ୍ଧିବା ପାଇଁ ରେଶମ, ପଶମ, ଲାଇଲନ୍, ପଲିଷ୍ଟର ଇତ୍ୟାଦିରୁ, କପା ଇତ୍ୟାଦିରୁ ଯେଉଁ ସୂତା ବାହାରେ, ସେ ସୂତାର ପୋଷାକ ତିଆରି କରି ପିନ୍ଧିଥାଉ। ଖାଇବା ବସ୍ତୁ ଗୁଡ଼ିକୁ ନା ଆମେ ପିନ୍ଧିବା ପାଇଁ ବ୍ୟବହାର କରିପାରିବା, ନା ପିନ୍ଧି ପାରୁଥିବା ବସ୍ତୁ ଗୁଡ଼ିକୁ ଆମେ ଖାଇବା ପାଇଁ ବ୍ୟବହାର କରିପାରିବା। ସେହିପରି ଆମେ ଘର ତିଆରି କରିବା ପାଇଁ ବାଉଁଶ, କାଠ, ସିମେଣ୍ଟ, ଇଟା, ବାଲି ଇତ୍ୟାଦି ବହୁତ ଜିନିଷ ଆବଶ୍ୟକ କରିଥାଉ ଏବଂ ସେଥିରେ ମଧ୍ୟ ଆସବାବପତ୍ର ମଧ୍ୟ ତିଆରି ହୋଇଥାଏ। ଏହିପରି ଆହୁରି ବହୁତ ଗୁଡ଼ିଏ ବସ୍ତୁ ତୁମେମାନେ ନିଶ୍ଚିତ ଜାଣିଛ, ଯେଉଁମାନେ ଆମେ ନିତ୍ୟ ବ୍ୟବହାର୍ଯ୍ୟ ବା ନିତ୍ୟ ଜୀବନରେ ମଧ୍ୟ ଆମେ ତାକୁ ପ୍ରୟୋଗ କରିଥାଉ ବା କାର୍ଯ୍ୟରେ ଲଗେଇଥାଉ। ସେମାନେ ସେ ପିଲାମାନେ, ଆମେ ଏତେ ଗୁଡ଼ିଏ ବସ୍ତୁ ବିଷୟରେ ଜାଣିଲେ। ତାହେଲେ ମୋତେ ତୁମେ କୁହ, ଏ ଯେଉଁ ବସ୍ତୁ ଗୁଡ଼ିକ ସମ୍ପର୍କରେ ଆମେ ଜାଣିଲେ, ଏଇ ବସ୍ତୁ ଗୁଡ଼ିକୁ, ସମସ୍ତ ବସ୍ତୁ ଗୁଡ଼ିକୁ ମଣିଷ ତିଆରି କରିଛନ୍ତି କି? ନା, କିଛି ବସ୍ତୁ ଅଛନ୍ତି ତାକୁ ମଣିଷ ତିଆରି କରି ନାହାନ୍ତି। ତାହେଲେ ଯେଉଁ ବସ୍ତୁ ଗୁଡ଼ିକ ପ୍ରାକୃତିକ ପ୍ରକ୍ରିୟାରେ ଆପେ ଆପେ ସୃଷ୍ଟି ହୋଇଥାନ୍ତି, ସେ ବସ୍ତୁ ଗୁଡ଼ିକୁ ଆମେ ପ୍ରାକୃତିକ ବସ୍ତୁ ବୋଲି କହିବା। ଯଥା ଯେମିତି ଆମର ମାଟି, ପଥର, ପାହାଡ଼, ନଦୀ, ଝରଣା, କୋଇଲା, ଏଗୁଡ଼ା ସବୁ ହେଲା ଆମର ଗୋଟେ ଗୋଟେ ପ୍ରାକୃତିକ ବସ୍ତୁ। କାହିଁକି ନା ଆକୁ ମନୁଷ୍ୟ ତିଆରି କରିନାହାନ୍ତି, ମାନେ ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଛନ୍ତି। ସେହିପରି କେତେକ ବସ୍ତୁ ଅଛନ୍ତି ଯେଉଁଗୁଡ଼ିକ ଆମେ ମନୁଷ୍ୟ ତିଆରି କରିଛନ୍ତି ବା ମନୁଷ୍ୟକୃତ। ସେଗୁଡ଼ିକ କ'ଣ ହେଲା ନା ଆମର ଘର, ଉଡ଼ାଜାହାଜ, ରାସ୍ତାଘାଟ, ନାଳ ଇତ୍ୟାଦି। ଜାଣିପାରିଲ? ତାହେଲେ ତୁମେମାନେ ପ୍ରାକୃତିକ ଆଉ ମନୁଷ୍ୟକୃତ ବା କୃତ୍ରିମ ବସ୍ତୁ ଗୁଡ଼ିକ ସମ୍ପର୍କରେ ଜାଣିଲ। ତାହେଲେ ଏବେ ମୁଁ ଗୋଟେ ତୁମକୁ ଗୋଟେ ଚିତ୍ର ଦେଖାଉଛି। ସେ ଚିତ୍ରରୁ ତୁମେମାନେ ସ୍ପଷ୍ଟ ଭାବେ ଆଉ ଟିକେ ଜାଣିପାରିବ ପ୍ରାକୃତିକ ଆଉ କୃତ୍ରିମ ବସ୍ତୁ ବିଷୟରେ। ତାହେଲେ ଦେଖ, ଇଏ ହେଉଛି ଆମର ପରିବେଶ। ପରିବେଶର ଇଏ ଗୋଟେ ବାହ୍ୟ ପରିବେଶ। ତାମାନେ ଆମେ ସାଧାରଣତଃ ଦୂରରୁ ଏ ପରିବେଶଟାକୁ ଦେଖିଲେ ଆମକୁ ଏଇଭଳିଆ ଦେଖାଯାଏ। ଆମେ ଯେତେବେଳେ ପରିବେଶ ଭିତରକୁ ଯିବା, ତାହେଲେ ଆମେ କ'ଣ କ'ଣ ଦେଖିପାରିବା? ତାହେଲେ ଆମେ ବର୍ତ୍ତମାନ ଦେଖିପାରିବା ଯେ ପରିବେଶ ଭିତରକୁ ଗଲେ ଆମେ ଏଇ ଜିନିଷ ଦେଖିପାରିବା: ରାସ୍ତାଘାଟ, ନଦୀ ନାଳ, ମନ୍ଦିର, ଚାଷ ଜମି, ଖେଳ ପଡ଼ିଆ, ଘର, ଗଛ, ଗାଡ଼ି ଇତ୍ୟାଦି ବହୁତ ଜିନିଷ ପରିବେଶରେ ତୁମେ ଦେଖିପାରିବ। ଆଉ ଯେତେବେଳେ ଆମେ ଆସ୍ତେ ଆସ୍ତେ ପରିବେଶ ଭିତରକୁ ଯିବା, ତା ବିଷୟରେ ଥିବା ବିଭିନ୍ନ ପ୍ରକାର ବସ୍ତୁକୁ ଜାଣିବାକୁ ଚେଷ୍ଟା କରିବା, ଆମେ ଆସ୍ତେ ଆସ୍ତେ ସେ ଯେଉଁ ଆମେ ଯେଉଁ ଦୁଇ ପ୍ରକାର ବା ଦୁଇ ଭାଗରେ ବସ୍ତୁକୁ ବିଭକ୍ତ କଲେ, ପ୍ରାକୃତିକ ଆଉ କୃତ୍ରିମ, ସେ ବିଷୟରେ ଜାଣିପାରିବା। ତାହେଲେ ବର୍ତ୍ତମାନ ଦେଖିବା ଆ ଭିତରକୁ ଗଲେ ଆମେ କ'ଣ ପାଉଛେ। ଏଠି ଅଛି ସମସ୍ତ ଜିନିଷ ଆଧାର ଅଛି ଏ ପରିବେଶ ଭିତରେ। ଆମେ ବର୍ତ୍ତମାନ ତା ଭିତରକୁ ଯିବା। ତେଣୁ ବର୍ତ୍ତମାନ ଆମେ ଭିତରକୁ ଯିବା। ବର୍ତ୍ତମାନ କ'ଣ ପାଇଲ ନା କୃତ୍ରିମ ବସ୍ତୁ, ଯାହା ମଣିଷମାନଙ୍କ ଦ୍ୱାରା ସୃଷ୍ଟି ହେଇଛି। ତାର କୃତ୍ରିମ ବସ୍ତୁକୁ କିଏ କିଏ? ପୁଣି ତା ଭିତରକୁ ଆମେ ଯିବା। ଭିତରକୁ ଗଲେ ଆମେ ଦେଖିବା ଘର। ବାସ୍, ଏଠି ତାହେଲେ ଘର ହେଉଛି କୃତ୍ରିମ। ତାପରେ ଆହୁରି ଭିତରକୁ ଯିବା, ଆହୁରି କ'ଣ କୃତ୍ରିମ ଅଛି ଦେଖିବା। ଗାଡ଼ି, ଗାଡ଼ି ମଧ୍ୟ କୃତ୍ରିମ। ତାପରେ ପୁଣି ଭିତରକୁ ଯିବା, କାଠ ବାକ୍ସ, ସିଏ ମଧ୍ୟ କୃତ୍ରିମ। ତା ପୁଣି ଭିତରକୁ ଯିବା, ଆଉ କ'ଣ ଅଛି ଦେଖିବା। ଉଡ଼ାଜାହାଜ, ଉଡ଼ାଜାହାଜ ମଧ୍ୟ ମନୁଷ୍ୟକୃତ, ତେଣୁ ଇଏ ମଧ୍ୟ କୃତ୍ରିମ। ପୁଣି ଆହୁରି ଭିତରକୁ ଯିବା, ଆଉ ଗଲା ପରେ ଆମେ ପାଇଲେ କୁରାଢ଼ୀ, ଇଏ ମଧ୍ୟ ମନୁଷ୍ୟକୃତ ବା କୃତ୍ରିମ। ତେଣୁ ଏମିତି ଆମେ ଯେତେ ଭିତରକୁ ଭିତରକୁ ଯିବା, ଆମେ ଗୋଟିଏ ଗୋଟିଏ କ'ଣ ପାଇବା ନା ଗୋଟିଏ ଗୋଟିଏ କୃତ୍ରିମ ବସ୍ତୁ ପାଇ ପାଇ ଯିବା। ସେହିପରି ଆମେ ଯଦି ପୁଣି ପ୍ରାକୃତିକ ବସ୍ତୁ ଆଡ଼କୁ ଯିବା, ତାହେଲେ ଆମେ ଦେଖିପାରିବା ଭିତରକୁ ଭିତରକୁ ଗଲେ ପ୍ରାକୃତିକ ବସ୍ତୁ, ଯାହା ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଛି, ତାହା ହେଲା ପ୍ରାକୃତିକ ବସ୍ତୁ। ତାହେଲେ ପ୍ରାକୃତିକ ବସ୍ତୁ କ'ଣ ଅଛି ଭିତରେ ଦେଖି ଦେଖି ଯିବା। ପାହାଡ଼ ପ୍ରାକୃତିକ କି ନାହିଁ? ହଁ। ଲୁହା ପଥର ପ୍ରାକୃତିକ କି ନାହିଁ? ପ୍ରାକୃତିକ। ମାଛ ପ୍ରାକୃତିକ। କୋଇଲା ପ୍ରାକୃତିକ। କାହିଁକି ନା କୋଇଲା ଆମେ ତିଆରି କରିପାରୁନା, ସେ ଭୂଗର୍ଭରେ ହଜାର ହଜାର ବର୍ଷ ପରେ ସୃଷ୍ଟି ହୋଇଥାଏ, ତେଣୁ ସେଇଟା ହେଉଛି ପ୍ରାକୃତିକ। ତାପରେ ଆସିଲା ଖଣିଜ ତୈଳ, ଯେଉଁଗୁଟା ଆମର ଖଣିଜ ତୈଳ କହିଲେ ପେଟ୍ରୋଲ, ଡିଜେଲ, କିରୋସିନ ଇତ୍ୟାଦି। ଏଠି ହେଉଛି ଖଣିଜ କୂପ, ତେଣୁ ଆ ମାଧ୍ୟମରେ ବାହାରି ଆମେ ମଧ୍ୟ ପାଇପାରୁଛୁ, ଇଏ ମଧ୍ୟ ପ୍ରାକୃତିକ। ତାହେଲେ ପିଲାମାନେ, ତୁମେ ବୁଝିପାରିଲ? ତାହେଲେ ଆମେ ପରିବେଶକୁ ଯେତେ ଅଧ୍ୟୟନ କରିବା, ପରିବେଶ ଭିତରକୁ ଯେତେ ଯିବା, ଆମେ ପ୍ରାକୃତିକ ଆଉ କୃତ୍ରିମ ବସ୍ତୁ ସେତେ ପାଇ ପାଇ ଯିବା। ଆମେ ଏଇ ବସ୍ତୁ ଗୁଡ଼ିକର ମଧ୍ୟ ଶ୍ରେଣୀ ବିଭାଗ କରିଦେଲେ, ପ୍ରାକୃତିକ କୃତ୍ରିମ ଆକାରରେ ମଧ୍ୟ ତାକୁ ସଜେଇ ଦେଲେ। ତେଣୁ ଏ ବିଷୟଟିକୁ ବା ପ୍ରସଙ୍ଗଟିକୁ ଆମେ ଭଲ ଭାବେ ବୁଝିଗଲେ। ତେଣୁ ପ୍ରସଙ୍ଗ ଆଧାରରେ ମୁଁ ତୁମକୁ ଗୋଟିଏ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନଟିକୁ ଭଲ ଭାବେ ପଢ଼ିକିରି କରିବ। ଦେଖ, 1 ନମ୍ବର ପ୍ରଶ୍ନ ଅଛି, ତୁମେ ତୁମ ପରିବେଶରେ ବା ଚତୁଃପାର୍ଶ୍ୱରେ କ'ଣ ଦେଖୁଛ ତାର ଏକ ତାଲିକା କର। ସେହିପରି 2 ନମ୍ବରରେ ଅଛି, ସାରଣୀଟି ପୂରଣ କର। ଆମେ ଖାଦ୍ୟ ପାଇଁ ବ୍ୟବହୃତ ହେଉଥିବା ବସ୍ତୁ, ଘର ତିଆରି ପାଇଁ ବ୍ୟବହୃତ ହେଉଥିବା ବସ୍ତୁ, ପୋଷାକ ତିଆରି ପାଇଁ ବ୍ୟବହୃତ ହେଉଥିବା ବସ୍ତୁ, ଅଧ୍ୟୟନ କାର୍ଯ୍ୟରେ ବ୍ୟବହୃତ ହେଉଥିବା ବସ୍ତୁ, ଅର୍ଥାତ୍ ଲେଖିବା ପଢ଼ିବାରେ କ'ଣ କ'ଣ ଆମେ ବ୍ୟବହାର କରିଥାଉ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିବା ପାଇଁ ବସ୍ତୁ। ସେହିପରି 3 ନମ୍ବର ଅଛି, ସାରଣୀଟି ପୂରଣ କର। କାଠରୁ କ'ଣ କ'ଣ ତିଆରି ହୋଇଥାଏ, କାଚରୁ, ମାଟିରୁ, ପ୍ଲାଷ୍ଟିକରୁ ଆଉ ଧାତୁରୁ କ'ଣ କ'ଣ ବା କେଉଁ କେଉଁ ବସ୍ତୁ ତିଆରି ହୋଇଥାଏ, ତୁମେମାନେ ସାରଣୀରେ କରିବ। ଚତୁର୍ଥ ବା ଶେଷରେ ପ୍ରଶ୍ନଟି ଅଛି, କୋଠରୀ ମଧ୍ୟରୁ ବାଛି ଏଠି ପ୍ରାକୃତିକ ଆଉ କୃତ୍ରିମକୁ ଅଲଗା ଅଲଗା କରି ଲେଖିବ। ଏଠି ଅଛି ଇଟା, ମାଟି, କାଠ, ପଥର, ରେଳଗାଡ଼ି, ଲୁହା, କୋଦାଳ, ଦୋକାନ, ଉଡ଼ାଜାହାଜ, ଖଣିଜ ତୈଳ, ପାହାଡ଼, ଚେୟାର, ଗଛ, ନଦୀ, ପୋଖରୀ, ମାଛ, ରସଗୋଲା, ବକ୍ସାଇଟ୍, ଆଖୁ ଗଛ, ଚିନି, କ୍ଷୀର, ଦହି, ଖଣିଜ ପଥର ଇତ୍ୟାଦି। ତାହେଲେ ତୁମେମାନେ ଏ ପ୍ରଶ୍ନଟିକୁ, ଏଇ ଭିଡ଼ିଓ ଶେଷରେ ପ୍ରଶ୍ନଟି ଅଛି, ତୁମେ ଭଲ ଭାବେ ଦେଖିକି ଆକୁ କରିବା ପାଇଁ ଚେଷ୍ଟା କରିବ।